ଖୁବ୍ ଶୀଘ୍ର ହେବ କରୋନାର ଅନ୍ତ। ଆଜ୍ଞା ହଁ, ସୁସ୍ଥ ହୋଇଯାଇଥିବା କରୋନା ରୋଗୀଙ୍କ ରକ୍ତରୁ ଔଷଧ ତିଆରି କରୁଛନ୍ତି ବୈଜ୍ଞାନିକ। ଦର୍ଶକ ବନ୍ଧୁ, ଏବେ ଆପଣ କରୋନାର ଆତଙ୍କ ବିଷୟରେ ଶୁଣିଥିବେ, ଯାହା ଚୀନରେ ସୃଷ୍ଟି ହୋଇ ସାରା ବିଶ୍ୱରେ ଆତଙ୍କ ଖେଳାଉଛି ଏବଂ ସେହି କରୋନା ଭାଇରସର ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି। ବୈଜ୍ଞାନିକମାନେ ଶେଷରେ ଏକ ଉପାୟ ଖୋଜି ବାହାର କରିଛନ୍ତି, ଯାହା ସାହାଯ୍ୟରେ କରୋନା ଭାଇରସକୁ ମୂଳରୁ ଅନ୍ତ କରିହେବ। ତ ଦର୍ଶକ ବନ୍ଧୁ, କିପରି ଏହି ଟୀକା ବା ଔଷଧ ବୈଜ୍ଞାନିକମାନେ ଖୋଜି ବାହାର କରିଛନ୍ତି ଏବଂ ଏହା କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯଦ୍ୱାରା ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଲୋକଙ୍କ ମନରେ କୋକୁଆ ଭୟ ଲାଗି ରହିଛି। ହଜାର ହଜାର ଲୋକ ଏହାର ଶିକାର ହୋଇ ସାରିଥିବା ବେଳେ ଅନେକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ତେବେ କିଛି ଲୋକ ଏହି ଭାଇରସ ଦ୍ୱାରା ଶିକାର ହୋଇ ମଧ୍ୟ ଚିକିତ୍ସା ପରେ ସୁସ୍ଥ ହୋଇପାରିଛନ୍ତି। ଏବେ ସୁସ୍ଥ ହୋଇସାରିଥିବା ଲୋକଙ୍କ ରକ୍ତକୁ ନେଇ ବୈଜ୍ଞାନିକମାନେ ଔଷଧ ତିଆରି କରିବା ଆରମ୍ଭ କରିଥିବାର ଜଣାପଡ଼ିଛି। ସୁସ୍ଥ ହୋଇସାରିଥିବା ରୋଗୀମାନଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ବୈଜ୍ଞାନିକମାନେ ସେମାନଙ୍କ ରକ୍ତକୁ ନେଇ ପୀଡ଼ିତାଙ୍କ ପାଇଁ ଔଷଧ ତିଆରି କରୁଥିବା ଜଣାପଡ଼ିଛି। ଟେଲି ମେମ୍ବର ରିପୋର୍ଟ ମୁତାବକ, ବୈଜ୍ଞାନିକ ଏବଂ ଡାକ୍ତରମାନେ ମିଶି କରୋନା ସଂକ୍ରମଣରୁ ସୁସ୍ଥ ହୋଇସାରିଥିବା ଲୋକମାନଙ୍କ ରକ୍ତ ନେଇ କରୋନା ଟୀକା ପ୍ରସ୍ତୁତ କରିବା ଆରମ୍ଭ କରିସାରିଛନ୍ତି। ତେବେ ଜାପାନର ଔଷଧ କମ୍ପାନୀ ଟକେଡା ମଧ୍ୟ ଏହା ଉପରେ କାମ କରୁଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର କମ୍ପାନୀ ଇମ୍ୟୁନ୍ ସିଷ୍ଟମ ଥେରାପି ନାମରେ ଏହି ଔଷଧକୁ ମାର୍କେଟକୁ ଆଣିପାରେ ବୋଲି ଜଣାପଡ଼ିଛି। ଡାକ୍ତରୀ ବିଜ୍ଞାନ ଅନୁଯାୟୀ, କରୋନାରୁ ମୁକ୍ତ ହୋଇସାରିଥିବା ଲୋକଙ୍କ ଶରୀରରେ ଭାଇରସ ସହ ଲଢ଼ିବାର ପ୍ରୋଟିନ୍ ସୃଷ୍ଟି ହୋଇଥାଏ। ଏହି ପ୍ରୋଟିନ୍ ଯଦି କରୋନା ପୀଡ଼ିତାଙ୍କ ଶରୀରକୁ ଯାଏ, ତେବେ ସେମାନେ ସୁସ୍ଥ ହେବାର ସମ୍ଭାବନା ଅଧିକ ରହିଛି। ଏଭଳି ପ୍ରୋଟିନ୍କୁ ଆଣ୍ଟିବଡ଼ିଜ୍ ମଧ୍ୟ ଆମେ କହିପାରିବା। ଯଦି ଏହି ଔଷଧ ପରୀକ୍ଷଣ ସଫଳ ହୁଏ, ତେବେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚିବା ସହ ଭାରତର ଏକ କରୋନା ପ୍ରତି ଭୟ ରହିଥିବା, ଯାହା ଏବେ ଘରେ ଘରେ ସମସ୍ତଙ୍କ ମନରେ ଏକ ଭୟ ରହିଛି, ସେ ଭୟ ମଧ୍ୟ ଦୂର ହୋଇପାରିବ ଯଦି ଏହି ଟୀକା ବା ଏହି ଔଷଧ ସଫଳ ଭାବରେ ଆସିବ। ସବୁଠାରୁ ବଡ଼ କଥା ହେଲା, ଇବୋଲା ଭୂତାଣୁରୁ ରକ୍ଷା ପାଇଥିବା ପାଇଁ ମଧ୍ୟ ଏହି ବାଟ ଆପଣାଯାଇଥିଲା। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଇବୋଲା ନାମକ ଏକ ଭୂତାଣୁ ଯାହା ମଧ୍ୟ ଏହି ଭାରତକୁ ଆସିଥିଲା ଏବଂ ଏହି ଇବୋଲା ଭାଇରସକୁ ମଧ୍ୟ ଏହି ସବୁ ପ୍ରୋସେସ୍ରେ ଏମିତି ସୁସ୍ଥ ହୋଇସାରିଥିବା ବ୍ୟକ୍ତିମାନଙ୍କ ରକ୍ତରୁ ଟୀକା ତିଆରି କରି ତାକୁ ମଧ୍ୟ ନାଶ କରାଯାଇଥିଲା। ଆଶା କରାଯାଉଛି, ଆମର ଏହି କରୋନା ଭୂତାଣୁ ମଧ୍ୟ ଏପରି ଭାବରେ ନାଶ ହୋଇପାରିବ, କାହିଁକି ନା ସୁସ୍ଥ ବ୍ୟକ୍ତି ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥିବାରୁ ତାଙ୍କ ରକ୍ତକୁ ନେଇ ଯେଉଁ ଟୀକା ତିଆରି ହେବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଫଳ ହେବ। ଆମର ଭଗବାନଙ୍କ ନିକଟରେ ଏହି ପ୍ରାର୍ଥନା ଯେ ବୈଜ୍ଞାନିକ ଏବଂ ଡାକ୍ତରମାନେ ଯେଉଁ ପରୀକ୍ଷା ନିରୀକ୍ଷା କରୁଛନ୍ତି, ସେଥିରେ ସେମାନେ ସଫଳ ହୁଅନ୍ତୁ ଏବଂ ଭାରତବାସୀ ଏବଂ ବିଶ୍ୱବାସୀ ଏହି କରୋନା ଭୂତାଣୁ ଦାଉରୁ ସମସ୍ତେ ରକ୍ଷା ପାଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି ଆପଣଙ୍କୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯଦ୍ୱାରା ଆମର ଏଇ ଚ୍ୟାନେଲରେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁରନ୍ତ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।